ପାଖରେ। ସେ ପ୍ରତ୍ୟେକ ଦିନ ଛେଳି ଚରେଇବାକୁ ଜଙ୍ଗଲ ଭିତରକୁ ଯାଏ। ସକାଳୁ ବାହାରି ଯାଇ ସଞ୍ଜରେ ଫେରେ। ଏଇଟା ହେଉଛି ତାର ନିତିଦିନିଆ କାମ। ଗୋଟିଏ ଦିନର କଥା। ସଞ୍ଜ ହେବାକୁ ଆହୁରି ଅନେକ ସମୟ ବାକି ଥାଏ। ରାମୁ ଛେଳିମାନଙ୍କୁ ଚରେଇବାକୁ ଛାଡ଼ିଦେଇ ଗୋଟେ ଗଛ ମୂଳେ ବସିଥାଏ। ହଠାତ୍ ଚାରିଆଡ଼ୁ ଅନ୍ଧାର ଘୋଟିଗଲା। ଝିପି ଝିପି ବର୍ଷା ସାଙ୍ଗକୁ କୋହଲା ପବନ ବହିବାକୁ ଲାଗିଲା। ରାମୁ ଆକାଶକୁ ଥରେ ଚାହିଁ ଦେଖିଲା। ଚାରିଆଡ଼େ ମେଘ ଆନ୍ଦି। ବର୍ତ୍ତମାନ ବର୍ଷା ଛାଡ଼ିବାର କୌଣସି ସମ୍ଭାବନା ନାହିଁ। ତେଣୁ ସେ ତରତର କରି ଛେଳିମାନଙ୍କୁ ଘର ଆଡ଼କୁ ହୁଡ଼େଇଲା। ହେଲେ ଘରକୁ ଯିବା ବାଟରେ ଅଧିକ ଜୋରରେ ବର୍ଷା ହେବାକୁ ଲାଗିଲା। ରାମୁ ଭାବିଲା, ନା, ଆଉ ଯାଇ ହେବନି। ଯଦି ଯାଏ ତେବେ ଏ ଅଦିନିଆ ବର୍ଷାରେ ମୋ ଦେହ ଖରାପ ହେଇଯିବ। ତେଣୁ ଯାଉଛି, ଏଇ ଆଖପାଖ ଗୁମ୍ଫାରେ କୋଉଠି ଗୋଟେ ରହିଯିବି। ବର୍ଷା ଛାଡ଼ିଲେ ଘରକୁ ଯିବି। ଏଇଆ ଭାବି ସେ ପାଖରେ ଥିବା ଗୋଟେ ଗୁମ୍ଫା ଭିତରକୁ ପଶିଲା। ଗୁମ୍ଫା ଭିତରେ ଦେଖିଲା ସେଠି ଆଗରୁ ବହୁତ ଗୁଡ଼ିଏ ମେଣ୍ଢା ଅଛନ୍ତି। ଜଙ୍ଗଲୀ ମେଣ୍ଢାଗୁଡ଼ିକ ବର୍ଷାରୁ ବଞ୍ଚିବା ପାଇଁ ସେହି ଗୁମ୍ଫାରେ ଆଶ୍ରୟ ନେଇଥିଲେ। ରାମୁ ଏହା ଦେଖି ଭାରି ଖୁସି ହେଇଗଲା। ଆଉ ଭାବିଲା, ବର୍ଷା ଛାଡ଼ିବା ମାତ୍ରକେ ସେ ନିଜ ଛେଳି ସହିତ ଏ ମେଣ୍ଢାମାନଙ୍କୁ ମଧ୍ୟ ନିଜ ସାଥିରେ ଘରକୁ ନେଇଯିବ। ଜଙ୍ଗଲୀ ମେଣ୍ଢା ଏ ତ କାହାର ନୁହଁ, କେହି କିଛି କହିବାକୁ ବି ନାହାନ୍ତି। ତେଣୁ ସେ ଜଙ୍ଗଲରୁ ନିଜ ଛେଳିମାନଙ୍କ ପାଇଁ ଆଣିଥିବା ଘାସକୁ ମେଣ୍ଢାମାନଙ୍କୁ ଖାଇବାକୁ ଦେଲା। ମେଣ୍ଢାମାନଙ୍କର ଯତ୍ନ ନେଲା। ହେଲେ ସେ ଭୁଲି ଯାଇଥିଲା ଯେ ତା ନିଜ ଛେଳିମାନେ ସେପଟେ ଭୋକରେ ଅଛନ୍ତି, ବାହାରେ ବର୍ଷାରେ ଓଦା ହେଉଛନ୍ତି। ଏମିତି ସଞ୍ଜରୁ ରାତି ହେଲା, କିନ୍ତୁ ବର୍ଷା ଛାଡ଼ିଲାନି। ଶେଷରେ ରାମୁକୁ ସେହି ଗୁମ୍ଫା ଭିତରେ ରାତି କାଟିବାକୁ ପଡ଼ିଲା। ସକାଳ ହେଲାରୁ ବର୍ଷା ସମ୍ପୂର୍ଣ୍ଣ ଛାଡ଼ି ଯାଇଥିଲା। ଆକାଶ ଫର୍ଚ୍ଚା ଦେଖାଯାଉଥିଲା। ରାମୁ ବାହାରକୁ ଆସି ଦେଖେ ତ ତା ଛେଳିଗୁଡ଼ିକ ଅଧିକାଂଶ ମରିଯାଇଛନ୍ତି। ରାମୁ ମୁଣ୍ଡରେ ହାତ ଦେଲା। ଏହି ସମୟରେ ଗୁମ୍ଫା ଭିତରେ ଥିବା ଜଙ୍ଗଲୀ ମେଣ୍ଢାମାନେ ଗୁମ୍ଫା ଭିତରୁ ବାହାରି ନିଜ ନିଜ ବାଟରେ ଚାଲିଗଲେ। ରାମୁ ତାଙ୍କୁ ଯେତେ ଅଟକାଇବାକୁ ଚେଷ୍ଟା କଲେ ବି ସେ ବିଫଳ ହେଲା। ରାମୁ ରାଗି ଯାଇ ଜୋରରେ ମେଣ୍ଢାମାନଙ୍କୁ କହିଲା, ସତରେ କେଡ଼େ ବେଇମାନ ତମେମାନେ! ମୁଁ ରାତି ସାରା ମୋ ଛେଳିମାନଙ୍କୁ ବାହାରେ ରଖି ତମକୁ ଗୁମ୍ଫା ଭିତରେ ରହିବାକୁ ଜାଗା ଦେଲି। ତାଙ୍କ ପାଇଁ ଆଣିଥିବା ଘାସପତ୍ରକୁ ତମମାନଙ୍କୁ ଖାଇବାକୁ ଦେଲି, ଅଥଚ ତମେମାନେ ଏବେ ଚାଲି ଯାଉଛ। ମେଣ୍ଢାମାନଙ୍କ ଭିତରୁ ଗୋଟିଏ ମେଣ୍ଢା କହିଲା, ଆମମାନଙ୍କୁ ଦେଖୁ ଦେଖୁ ତମେ ତମ ନିଜ ଛେଳିମାନଙ୍କ କଥା ଭୁଲିଗଲ। ଆଉ ଏ କଥା ସତ ଯେ କାଲି ତମେ ଆଉ କାହାକୁ ଦେଖିଲେ ଆମମାନଙ୍କ କଥା ନିଶ୍ଚୟ ଭୁଲିଯିବ। ତେଣୁ କୋଉ ଭରସାରେ ଆମେ ତମ ସହିତ ଯିବୁ? ମେଣ୍ଢାମାନଙ୍କ ପାଖରୁ ଏକଥା ଶୁଣି ରାମୁ ଲଜ୍ଜିତ ହେଲା, ଆଉ ନିଜ ଭୁଲ ବୁଝିପାରିଲା। ଶେଷରେ ବଞ୍ଚିଥିବା ଛେଳିମାନଙ୍କୁ ଧରି ମନ ଦୁଃଖରେ ଘରକୁ ଫେରିଲା। ତେଣୁ ପିଲାମାନେ, ନିଜ ପାଖରେ ଯାହା ଅଛି ପ୍ରଥମେ ତାକୁ ଆଗ ଯତ୍ନ କରି ରଖ, ତାପରେ ଆଉ କିଛି ଆପଣାର କର। ମେଣ୍ଢାମାନେ ଯେମିତି ରାମୁର ଉଦ୍ଦେଶ୍ୟ ବୁଝିଗଲେ, ସେମିତି ନିଜର ଉଦ୍ଦେଶ୍ୟ ବୁଝିବାକୁ ଅନ୍ୟ କାହାକୁ ସୁଯୋଗ ଦିଅ ନାହିଁ। ନଚେତ୍ ପିତ୍ତଳ ପାଇବାକୁ ଲୋଭ କରି ସୁନା ହରେଇବାକୁ ପଡ଼ିବ।